ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ ବନ୍ଧୁଗଣ। ତ ଆଜି ହେଉଛି ମା ସରସ୍ୱତୀ ପୂଜା। ତ ଏ ପୂଜା ଉପଲକ୍ଷେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆଜି ଆଶା କରେ ମୁଁ ମାଆଙ୍କ କୃପାରୁ ଆପଣଙ୍କ ଦିନଟି ସୁଖମୟ ହେଉ, ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ତ ଆଜି ପିଲାମାନଙ୍କ ପାଇଁ ବହୁତ ଖୁସିର ଦିନ। ତ ଯାଇକି ପୂଜା କରିବେ ମାଆଙ୍କ ପାଖରେ ଆଉ ଭଲରେ ଘରକୁ ଫେରନ୍ତୁ। ତ ମୁଁ ଆଜି ତାଙ୍କ ପିତାମାତାଙ୍କ ପାଇଁ ସମସ୍ତ ଗୋଟିଏ କହିବି ଯେ ସବୁବେଳେ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସବୁବେଳେ ଭଲ ଶିକ୍ଷା ଦିଅନ୍ତୁ ଆଉ ଭବିଷ୍ୟତରେ ସେମାନେ ଭଲ ମଣିଷଟିଏ ହେଇ ଗଢ଼ି ରୁହନ୍ତୁ। ତ ଆଜି ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବି। ତ ଗୋଟିଏ ଆମେ ମାଟି ପିଣ୍ଡୁଳା, ତ ଗୋଟିଏ ମାଟି ପିଣ୍ଡୁଳା ଆଣିବା, ଆମେ ତାକୁ କାଦୁଅ କରି ଗୋଲାକାର କରିବା ଆଉ ସେ ମାଟି ପିଣ୍ଡୁଳାଟା ଯେପର୍ଯ୍ୟନ୍ତ ଆମେ ତାକୁ ପୋଡ଼ିନଥିବା, ଆମେ ଯାହା ଚାହିଁବା ସେଇଆ କରିପାରିବା। କିନ୍ତୁ ସେଇ ମାଟି ପିଣ୍ଡୁଳାଟା ତାକୁ ଯେକୌଣସି ଜିନିଷଟେ ବନେଇକି ଯଦି ପୋଡ଼ିଦେଲା ପରେ ଆଉ ତାକୁ କିଛି କରିହେବନି। ତ ମୋ କହିବା କଥା ଏଇଆ କି ତ ଜଣେ ଖାଲି ପାଠ ପଢ଼ିଲେ ଚାକିରି କରିବା ତା ମାନେ ସେଇଆ ନୁହେଁ। ତ ପାଠ ପଢ଼ିଲେ କିଛି ଭବିଷ୍ୟତରେ ଭଲ ମଣିଷଟିଏ ସେଇ ରହିବ ଆଉ ସବୁବେଳେ ତା ଭଲ ଶିକ୍ଷାଗ୍ରତ, ସବୁବେଳେ ଭଲ ବୁଦ୍ଧି, ତା ଚିନ୍ତାଧାରା ରହିବ। ଆଉ ଆପଣମାନେ ପାଠ ପଢ଼ିଲେ ଭଲ ମଣିଷଟିଏ ଖରାପ କାମରେ କେବେ ବି ଯିବେନି। ମୁଁ ଏତିକି କହିବା ପାଇଁ ଚାହେଁ, ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସବୁବେଳେ ଭଲ କାମ କରିବା ପାଇଁ ଶିକ୍ଷା ଦେବେ। ରହିଲି ଆଜ୍ଞା, ଆଜି ପାଇଁ ଏତିକି। ନମସ୍କାର। ମହାଦେବ ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖିଥାନ୍ତୁ। ଜୟ ଭୋଲେ।